परम प्रभु श्री अरविंदो दिव्य जननी श्रीमा यही पावन भूमि जटनी आपण मानक समस्त को स्वागत समस्त को प्रणाम। आमे आज आलोचना करिबा एक स्वतंत्र कार्यक्रम बसी जने दिवंगत आत्मा लाहा बाबूंकर एक स्वतंत्र पाठचक्र आम ऑर्गेनाइजर ऑर्गेनाइजेशन ऑर्गेनाइज करुछंती। रिसेंटली से निजर देहत्याग करिछंती एवं एई जटनी रे तांकर झियो तथा तांकर नातुनी सेइबोली एक परिवेश मध्यरे आमे आज आलोचना करिबा जे मृत्यु परर कहानी संक्षिप्त आलोचना टिए करिबा। जो दिवंगत आत्मा को कथा आम कहते से मोर बहुत बहुत प्रिय थिले। जहाँ भी हो वर्तमान सो शरीर से आउ नाहंती कथा सुनी सारिला परे नेचुरली आम मानक टिके मन भितर टाइम गोल घाटी हवा कथा झीओ तांकर बसी नातुनी बसी आपण माने बसी किंतु प्रकृत रे प्रश्न आसुचे आमे तांको पई दुख करिबा कथा ना सुख करिबा कथा ना आउ कोटे किछि नुवा जिंस किछि करिबा कथा प्रश्न आसुचे सेही भळिया आपण माने जो माने बसी छन तांको जे पचारी जो हुए त आपण माने किछि किछि ए सियोर बिन्दो मांको फिलोसफी पढी सारिलेनी तनु द्वंद्व भितर रहुथिबे जे म प्रकृत रे कोन करिवे द्वंद्व भितर रहुथिबे म कोन करिवे किंतु प्रकृत रे जदि सत्य को जानिथिबे आपण खुशी हेबार कथा सत्य को जदि जानिथिबे आपण ताको खुशी होइ जबार कथा आपण कहबे जाने लोक को म हरेली तापर खुशी हेबी केमिथि गोटे एग्जांपल आपण को दउछि आपण बुझिबे। आश्रम रे दि जन सांग थिले मा ताको लेखुछन्ति वर्णन दउछ करुछन्ति दि जन अत्यधिक बोजम फ्रेंड बुझछ त अत्यधिक क्लोज सांग जड़े जन को न देखे रही पार मिडिल एजेड माँ तक लिखुं मिडिल एजेड मैंने बुझुच्चर जड़े अल एट ए सडन पास करगला आर जी थी सी मिडिल एजेड चिंता करुवे तो कमी का अवस्था होती है कि अभिज्ञता थी तेनाली से नाचुराली दुख करवा कथा कले जो दुख कले ये भर रियाक्शन होगा सी जाकर पचारे जाँ को भी रागिले एक रही कौन कली गले माँ को जाकर पचारे गले माँ को रूम को जो पशिले माँ सब वेलकम कले कौन है ना सी एम चलीगला जानी कौन करवाई तुम इटे आस ना कम्प्लेन करा आसी माँ तक देखे हसुच्च कहते कौन तु तो मुहटा देखी सारापर जी तोर दिवंगत आत्मा जी चली जाइए बोलिक भावु चेयर पर बस तेज हसुच्छे देखिक मो पक्षपटे बस तो देखिक हसुच्छे ये कथा शुणी सारापर तार अवस्था कौन है आउ तो आपको बुझेगा दरकार ना सी बुझी चलीगला किंतु आम बुझुन कहीं बुझुन ना आम भावु मृत्यु को गोटे अलग प्रकार धरीचु मृत्यु को आम अलग प्रकार धरीचु मृत्यु प्रति आम भय अच्छे मृत्यु कौन आम जाण केमी कौन गोटे उदाहरण नि के गोटे प्रभु केत गोटे जिनस लिखुं मन करूँ आपड़ बर्तमान रोच्च गोटे हॉट कंट्री रोच प्रबल खराब खरा हो गोटे प्रकार पोशाक पिंधिं एठू चलीगले आप स्विट्जरलैंड चलीगले जर्मानी चलीगले से कौन कोल्ड कंट्री अच्छा कोल्ड कंट्री में कोटा पिंधे कि स्वेटरटा पिंधे कि जैकेटा पिंधे ना ना पिंधे तेणु ये पोशाकटा बदल से गोटे पोशाक पिंधुं तेणु ये पोशाकटा बदल से आउ गोटा पोशाक पिंधुं जदि गोटा लोक कह लोकटा मरी जाइए बोलिक माँ कहते आठ रू हास्यास्पद जिनस कौन थी बुझिपारे ना परिस्थिति परिवेश को देखिए पोशाकटा बदलु ताकू कौन कौन ना चलीगला आउ गोटे जिनस कौन ना मन करूँ ये हूँ कौन ना मृत्युर कहानी रिबर्थर कहानी कौन गोटे लोक आपण घरे से पाख घर को चलीगला दिन दिन रहा दुघटा रहा निज घर को फेरी आसला
ଆପଣ କହିବେ ଏଠୁ ମରିଗଲା ସେଠି ଯାଇକି ସେଠିକି ଚାଲିଗଲା ସେଠୁ ପୁଣି ଫେରି ଆସିଲା, ଏ ହେଉଛି ରିବାର୍ଥର କାରଣ। ମୁଁ ଚାଲି ଥିଲା ଲୋକଟା ଚାଲିଯାଉଛି ସେଠୁ ପୁଣି ସେ ଆସୁଛି କେମିତି କ'ଣ ନା ଫେରି ଆସୁଛି, ତାର କାରଣ ଷ୍ଟୋରି ପଛରେ କହିବି, ଖାଲି ଗୋଟେ ଦୁଇଟା ଜିନିଷ କହିସାରିଲା ପରେ ତା ପଛର ସତ୍ୟ କ'ଣ ମୁଁ ଆପଣଙ୍କୁ କହିବି। ଆକୁ କ'ଣ କହୁଛନ୍ତି ନା ମରିଗଲା, ଫେରି ଆସିଲା ରିବାର୍ଥ ହେଇଗଲା, ରିବାର୍ଥ ହେଇଗଲା ପୁନର୍ଜନ୍ମ ହେଇଗଲା। କହିଲେ ଆଉ ଗୋଟେ ଲୋକ କହୁଛନ୍ତି ମା ପୁଣି ବୁଝାଉଛନ୍ତି, କହୁଛନ୍ତି ମରିବା କ'ଣ ବଞ୍ଚିବା କ'ଣ ଯେଉଁ କହୁଛନ୍ତି କ'ଣ ନା, ଗୋଟେ ପିଲା ଥିଲା ଯେ ଆମେ ଆଜି ଯେତିକି ବଡ଼ ହେଇଛୁ ଆମେ କ'ଣ ପ୍ରଥମରୁ ସେତିକି ବଡ଼ ଥିଲୁ କି ନଥିଲୁ, କ'ଣ ଥିଲୁ ଆମେ ସେତେବେଳେ? ଗୋଟେ 6 ମାସର ଛୁଆ ଥିଲା, ବର୍ତ୍ତମାନ 6 ବର୍ଷ ହେଇଗଲାଣି। ଏଇ ଝିଅ ଗୋଟେ ଦିନ ମୁଁ ଦେଖୁଥିଲି ତୁମ ଭଳିଆ ଦେଖୁଥିଲି, ଆଜି ମଧ୍ୟ ସେ ଝିଅ ଆସି ତୁମର ଭଳିଆ ହେଇଗଲାଣି, ବୁଝିଲେ ନା? ପିଲାଟା 6 ମାସ କହୁଛନ୍ତି, 6 ମାସର ପିଲାଟା ବା ବର୍ଷକର ପିଲାଟା ଯଦି 50 ବର୍ଷ ହେଇଗଲା ତା'ମାନେ ତାକୁ ତା'ର କ'ଣ ହେଲା, ଶୈଶବ ଚାଲିଗଲା, ଯୌବନ ଚାଲିଗଲା, କୈଶୋର ଚାଲିଗଲା, ଗୋଟେ ପ୍ରୌଢ଼ ଏଜ୍ରେ ଆସି ପହଞ୍ଚିଲା, ତା'ମାନେ ଆମେ ତାକୁ ଯଦି କହିବା ସେ ଲୋକଟା ମରିଗଲା, କାରଣ ରୂପ ବଦଳି ଯାଇଛି, ରୂପ ଗର୍ଣ୍ଣ ଗଣ ଧର୍ମ ସବୁଯାକ ବଦଳି ଯାଇଛି। ତାକୁ ଯଦି ଆମେ କହିବା ସେ ଲୋକଟା ମରିଗଲା ତାହେଲେ ଆର୍ଟର ହାସ୍ୟାସ୍ପଦ ଜିନିଷ କ'ଣ ହେଇପାରେ, ବୁଝିପାରୁଛନ୍ତି ନା ନାହିଁ? ଏଠୁ ହେଲା କ'ଣ ହେଲା ନା ପ୍ରଶ୍ନ ଆସୁଛି କି ପହଞ୍ଚୁଛି, କେତେ ଗୁଡ଼ାଏ ଜାଗାରେ ଆମେ ଦେଖୁ କ'ଣ ନା ଲୋକଟା ମରିଗଲା, ମରିଗଲା ମାନେ ତୁମ ଘରେ ଯେତିକି କୁଟୁମ୍ବ ଥିଲେ ତା ଦେହରୁ ସମ୍ବଡ଼ି ଇଜ୍ ଲଷ୍ଟ। ମାର୍କ ମିଶାକୁ ଯାହାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ଲେଖୁଛନ୍ତି, ମାର୍କ ଦ ମିସିଂ ଇନ୍ ଦ ରେଜିଷ୍ଟର ଅଫ୍ ଦ ସୋଲ୍ସ। ଯେତିକି ଜଣ ଆପଣଙ୍କର ରେଜିଷ୍ଟର ଥିଲେ, ଆପଣ ଚାକିରି କରିଥିଲେ, ଗୋଟାଏ ଲୋକ ରିଟାୟାର୍ଡ କରିକି ଚାଲିଗଲା, ସେମିତି ଏଠି ଯେତିକି ଲୋକ ଆପଣଙ୍କ ଘର ପାଖରୁ ତା ଆଗରୁ ଗୋଟିଏ ଲୋକ ହସିଗଲା, ରେଜିଷ୍ଟର ଅଫ୍ ଦ ସୋଲ୍, ସେମିତି ସୋଲ୍ର ଯେଉଁ ରେଜିଷ୍ଟର ଅଛି ସେଇଥିରୁ କ'ଣ କଲା ଜଣେ କ'ଣ କରୁଛି ନା ପାସ୍ କରୁଛି। ମାର୍କ ଦ ମିସିଂ ମରିଗଲା ବୋଲିକି ଲେଖା ହେଲା, ମାର୍କ ଦ ମିସିଂ ହଜିଗଲା। ଆଚ୍ଛା ତାକୁ ଯେଉଁ ଆମେ କ'ଣ କଲୁ ନା ମରିଗଲା ବୋଲିକରି କହିଲେ। ଆଚ୍ଛା ଗୋଟେ ଜିନିଷ ଦେଖନ୍ତୁ, ମରିଯିବା ଯେତେବେଳେ କହନ୍ତି ମୃତ୍ୟୁର ରହସ୍ୟ ଆଉ ଜୀବନର ରହସ୍ୟ ବୋଲିକରି କହିଲେ, ତେଣୁ ସେତେବେଳେ କହୁଛନ୍ତି ମୃତ୍ୟୁଟା ଜୀବନର ଶେଷ ନୁହେଁ କି ଜୀବନଟା ଆରମ୍ଭ ନୁହେଁ, ଏଇ ହେଉଛି ରହସ୍ୟ। କହିଲେ କେମିତି କ'ଣ ଜୀବନଟା ଆରମ୍ଭ ନୁହେଁ, ପିଲାଟା ଜନ୍ମ ହୋଇଥିଲା ସେଥିରେ ବଡ଼ି ବଡ଼ିକା ଚାଲିଲା, ହେଲା ଜୀବନଟା ରହସ୍ୟ ଆରମ୍ଭ ନୁହେଁ କାହିଁକି ନା ଅନେକ ଜନ୍ମ ନେଇକରି ଆମେ ଏଠିକି ଆସିଛନ୍ତି, ମୃତ୍ୟୁଟା ଶେଷ କାହିଁକି ନୁହଁ, କାହିଁକି ନା ଆପରେ ପୁଣି ଅନେକ ଜନ୍ମ ନେବା ପାଇଁ ଅଛି। ତେଣୁ ଇଏ ଜନ୍ମର ଏଟା ଆରମ୍ଭ ନୁହେଁ କିମ୍ବା ସେଟା ଶେଷ ନୁହେଁ, ଅନେକ ବାଟ ତୁମକୁ ଯିବାକୁ ପଡ଼ିବ, ଅନେକ ରାସ୍ତା ଆସିକରି ପହଞ୍ଚିଛୁ, କିନ୍ତୁ ଆମେ କ'ଣ ହେବୁ ଜାଣିଛନ୍ତି, ଏଇଠି ମଧ୍ୟ ସରିଗଲା, ଯାହାକୁ କହନ୍ତି ଇଗ୍ନୋରାନ୍ସ। ଶ୍ରୀଅରବିନ୍ଦ କହୁଛନ୍ତି ଦେଖନ୍ତୁ ଏଇଟା ହେଉଛି ଇଗ୍ନୋରାନ୍ସ। ତାପରେ ଜିନିଷ ହେଉଛି କ'ଣ ନା, ମନେ କରନ୍ତୁ କିଛି ଦିନ ଗଲା ପୂର୍ବରୁ ତୁମେ ବାଲେଶ୍ୱରରେ ଥିଲ, କ'ଣ ଚାକିରି କରୁଥିଲ, କାମ କରୁଥିଲ, ସ୍କୁଲକୁ ଯାଉଥିଲ। ଆଚ୍ଛା ବାଲେଶ୍ୱରରୁ ଯେତେବେଳେ ଏଠିକି ଚାଲି ଆସିଲ ତୁମେ ଏଠି କାମ କରିବାକୁ ଆସିବ ନା ନାହିଁ? ଆଚ୍ଛା ଦୁଇଟା ଭିତରେ ବାଲେଶ୍ୱରରେ କାମ କରିବା ଇଏ କାମ କରିବା ଭିତରେ ପାର୍ଥକ୍ୟ କ'ଣ ଜାଣିଛ ନା, କେବଳ ଏକ୍ସପିରିଏନ୍ସଟା ବଢ଼ିଯାଇଛି, ଏକ୍ସପିରିଏନ୍ସଟା ବଢ଼ିଯାଇଛି। କେଉଁଠି ଥିଲା ବେଳେ ସେଠି ଏକ୍ସପିରିଏନ୍ସ କମ୍ ଥିଲା, ଧୀରେ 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 ଗଲ, ଯେଉଁଠି ବାଲେଶ୍ୱରକୁ ୱାଇଣ୍ଡ ଅପ୍ କରିଦେଲ ସେଠିକି ଭୁବନ ଜଟଣୀ ଆସିଲ, ଜଟଣୀରେ କ'ଣ କଲା ତୁମର ଏକ୍ସପିରିଏନ୍ସ ଆଉ ଟିକେ ବଢ଼ିଲା, ଯେଉଁଦିନ ଜଟଣୀ ଛାଡ଼ି ଦେଇକରି ଆଉ ଗୋଟେ ଜାଗାକୁ ଯିବ ସେଠି ମଧ୍ୟ ଦେଖିଲ ୟାର ଏକ୍ସପିରିଏନ୍ସ ଆଗକୁ ଚାଲିଯାଇଛି, ଏହା ନା ନାହିଁ? ବାଲେଶ୍ୱର ହଜିଯାଇଛି, ଭୁଲି ଯାଇଛ, ଜଟଣୀକି ଭୁଲି ଯାଇଛ, ଜଟଣୀ ପରେ କଟକ ଯିବ ତାକୁ ଭୁଲିଯିବ, କଟକ ପରେ ଆଳି ଯିବ ତାକୁ ଭୁଲିଯିବ, ଏହା ଭିତରେ କ'ଣ ହେଉଛି, ଜାଗା ସିନା ଭୁଲି ଯାଇଛ, କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ ନା ତୁମ ଭିତରେ ମ୍ୟାଚୁରିଟି ଆସିଛି। କ'ଣଟା କାହାର ମ୍ୟାଚୁରିଟି ଆସିଛି, ତୁମର ଏକ୍ସପିରିଏନ୍ସ ନେଉଛ ନା ନାହିଁ? ଏଠି କିଏ ଏକ୍ସପିରିଏନ୍ସ ନେଉଛି ନା ମୁଁ ନେଉଛି, ଏଠି ମୁଁ ହେଉଛି କ'ଣ ନା ଏକ୍ସଟର୍ନାଲ୍ ବିଙ୍ଗ୍ ଏକ୍ସପିରିଏନ୍ସ ନେଉଛି। ଠିକ୍ ସେମିତି ଏଠି ଯେତେବେଳେ ଆମେ ଚାରିପଟରେ ଯାଉଛୁ ଏକ୍ସପିରିଏନ୍ସ ନେଇକି ଯାଉଛୁ, କିଛି ପରିମାଣରେ ଏକ୍ସପିରିଏନ୍ସ ଯେତେବେଳେ ହେଉଛି ସେଇ ଅନୁପାତରେ ତୁମର ପ୍ରମୋସନ୍ ମିଳୁଛି। ଠିକ୍ ସେଇଭଳିଆ ସୋଲ୍ଟା ଆସୁଛି ଦୁଇଟା କାରଣ ପାଇଁ, ପ୍ରଥମ ଜିନିଷ ହେଉଛି କ'ଣ ନା ଏକ୍ସପିରିଏନ୍ସ ନେବ, ସେକେଣ୍ଡ ଜିନିଷ କ'ଣ ହେବ ନା ଗ୍ରୋ କରିବ, ପ୍ରୋଗ୍ରେସ୍ କରିବ, ଏଇଥିପାଇଁ ସେ ଆସୁଛି। ତେଣୁ ସେଥିପାଇଁ କହୁଛି ଇଏ ଯେଉଁ ଜାଗାରେ ତୁମେ ଯେଉଁ ବାଲେଶ୍ୱର ଥିଲ ଯେମିତି ଗୋଟେ ଲିମିଟେଡ୍ ପିସ୍ପିଅର୍ ସେଠି ସରିଗଲା, ଆଉ ଏକ୍ସପିରିଏନ୍ସ ନେବାରେ ନାହିଁ, ତେଣୁ ତୁମକୁ ପଠାଇ ଦିଆଗଲା ଆଉ ଗୋଟେ ଜାଗାକୁ, ସେଇଭଳିଆ ସୋଲ୍ ଯେତେବେଳେ ଦେଖିଲା ଏଇଠି ତାର କାମ ସରିଗଲା, ସିଏ କ'ଣ କରିବ ନା ଆକୁ ଛାଡ଼ି ଦେଇକି ଆଉ ଗୋଟେ ଜାଗାକୁ ଗଲା, ଗୋଟେ ପୁନର୍ଜନ୍ମ ନେଲା ଆଉ ଗୋଟେ ଜାଗାକୁ ଆସିକରି ପହଞ୍ଚିଲା। ତେଣୁ ଯେତେବେଳେ ସିଏ ଆଉ ଗୋଟେ ଜାଗାକୁ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି, ତେଣୁ କ'ଣ କରିବ ନା ତା'ଠାରୁ ଆଉ ଗୋଟେ ଏକ୍ସପିରିଏନ୍ସ ହେଉଛି, ଏତିକି ସମୟରେ ଏଇ ଯେଉଁ ଜନ୍ମରେ ଆମେ ଏତିକି ଏକ୍ସପିରିଏନ୍ସ ନେଲୁ, ସେଇ ଯେଉଁ ସେ ଏକ୍ସପିରିଏନ୍ସକୁ ନେଇକି ଆମେ କ'ଣ କହୁଛୁ ନା ପରଜନ୍ମକୁ ଯେତେବେଳେ ଆସିକରି ପହଞ୍ଚୁ ସେଇଠୁ ତା'ର ଏକ୍ସପିରିଏନ୍ସ ପୁନର୍ବାର ସେ ଜବ୍ ଇଏ କରୁଛି। ତେଣୁ ଏକ୍ସପିରିଏନ୍ସ ନେବା ପାଇଁ କହୁଛି ସୋ ଦ୍ୟାଟ୍ ଇଟ୍ କ୍ୟାନ୍ ଗ୍ରୋ ଆଣ୍ଡ ପ୍ରୋଗ୍ରେସ୍, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ, ଏଇ ହେଉଛି ଆତ୍ମାର କାରଣ, ଆସିବାର କାରଣ। ଗୋଟେ ଗୋଟେ ସମୟରେ ଆପଣମାନଙ୍କୁ ପଚରାଯାଏ ଆସିଥିଲୁ ଶୂନ୍ୟ ହୋଇ ଯିବୁ ଶୂନ୍ୟ ହୋଇ ରହି ନା କ'ଣ, ଏଇଟା ଠିକ୍ ନା ଭୁଲ? କେମିତି କ'ଣ ବୁଝିପାରୁଛନ୍ତି? ଏଠି କ'ଣ ହେଉଛି ନା ଲଙ୍ଗଳା ହେଇକିରି ଆସିଥିଲା, ଗଲା ବେଳକୁ କ'ଣ ତା ଜିନିଷପତ୍ର ରଖୁଛନ୍ତି, ଭାବରେ ଦେଉଛନ୍ତି, ଚାଲି ଯାଉଛନ୍ତି, ଏହା କହୁଛନ୍ତି ନା ନାହିଁ? କିନ୍ତୁ ସ୍ପିରିଚୁଆଲି ଏ ଜିନିଷ ଘଟେ ନାହିଁ। କେମିତି କ'ଣ ଘଟେ ନାହିଁ ନା ସ୍ପିରିଚୁଆଲି ଯେତେବେଳେ ସେ ଆସିଥିଲା
फिजिकाली आम जहाँ पैंट सार्ट पिंधिक बोल कौ से कौन ना गोटे बाह्यर लौकिकता देखुं कि कौन आसू जहाँ जो जो मानने कौन पोशाक जहाँ को धरिक बासन धरिक आसूस एक्सपीरियंस का कौ से एक्सपीरियंसटा कौटू आसला ना जा शून्य होठ देखुं शून्य होता कि नाला बेलू गला बेलू कौन टाँचा पैसा घर नहीं गोटे जिनस नहीं कि एक्सपीरियंस नहीं से जो एक्सपीरियंस सब नहीं आसे ना सबूक नहीं से आसे ना कौन करवा बस एठ गला बेलू जो जाती के समस्या हुए गोटे लोकटाए जो आज आम पालू कि जहाँ सब करते गुटा समस्या थाए इमिडली गोटे लोक मरीगला कौन हम ना लोकटार शरीर पंच भितर मिसीगला सी सरीगला खोजिकी पाइबे ना तापर प्रोब्लेमटा से नए आम भाव बोलते प्रोब्लेमटा से आरंभ कहीं पुह आसी संस्कार करूँ छाड़ी पारू ये करूँ जो कहते सेटार प्रोब्लेम सरीगला सी सल्व हो गला पंच भितर तरह मिसीगला प्रोब्लेमटा कौट हुए मनटा शरीरटा चलीगलापर हूँ लेवलटा हूँ भाइटाल लेवल प्राणिक स्तर तेणु से भाइटाल जी कौट ना भाइटाल वार्ड को जीव समस्याटा से आरंभ हुए जो कि तुम एटी करु चार तारिखें पाल जहाज पाल समस्याटा से हुए समस्याटा कौन ना भाइटाल वार्ड को जो भाइटाल को जीव ताप तुम जाणना ता भितर कौनटा समस्या थाए तार भितर केते गुटा जिनस भावुंत ये लोकटे भल तार किसी कौटी नए भितर अनेक जिनस किसी ग्रीड थी किसी सेक्सुआल डिजायर थी कि जना पड़ ना कमी कौन से कहता बापा कौटी क्या कही जाइए ना से कौन ये करो तार कौन से किसी कही जाइन तेनालीरें से चली से कौन हम ना से मैंने एनओसी पाए ना एनओसी मैंने बुझुते स्कूल कर एनओसी मैंने बुझुच्च तेणु एनओसी टा पाइले तार भाइटालटा कौन हम तो तार परवर्त अवस्था को सब धीरे धीरे जी कथा कितनी एनओसी पाए ना बिकज तार जो डिजायर गुड़ाक थाए जो सेक्सुअल अट्रैक्शन जो ग्रीड थाए युवक सैटिस्फाई हो नए तेणु से तेज़े कौन करते पड़ी जाए भाइटाल वाटर जो पड़ी जाए प्राणी दुनिया जो पड़ी जाए से समस्याटा कौन हुए ना भाइटाल वाटर में किसी माइट्स था जहाँ विरोधी सब जो से माइट्स अच्छा से प्रबल बेगर आक्रमण करती से वर्ल्डटा हूँ अंधारिया वर्ल्ड अंधारिया वर्ल्ड एपटे आक्रमण करती तेणु सी कौन कै से बेले बस छाटी पिटी हुए कौन कर तेणु तार भाइटालटा अधिकांश समय से फेरी आसे अंधारू आलु को फेरी आसे बुझीपार्चन आशा कैर कौन ना मोर जो मैंने नियर आंड डीयर वन बुझीपार्चंत नियर आंड डीयर वन जो मैंने सब मतलब भल पाँच आईदर स्पिरिचुआल वर्ल्ड में रुह ना फैमिलियर वर्ल्ड रुह से मोपाई एमती किसी करूँ जहाँद्वारा कौन हम ना मुझे शांति पाइबी सो दैट मोर जो भाइटालटा टी के कौन पास कर चली जाऊ ये तार कथा किंतु से आपण मैंने कौन करते जानते ना गोटा लोक तो बुड़ी जाइए आपण मैंने से कौन करते जानते गोड़े दुटा पथर नदी दिखाँ कहे कमी कौन से तो बुड़ी जाइए मुझे तो चलो तुम क्या दूँ बुझीपुर गोटे लोकटा चलीगला चलीगला आम कौन करूँ क्लीयर एंड क्लियर क्या दूसरे ना सहीटा हूँ पथर सहीटा हूँ पथर कारण लोक सोलटा जो प्रोग्रेस करवा आरंभ करें जो कांदु ये करूँ सी कौन से मुक्ति पाई मुकुल पार नहीं बाहर जा पथर बांधे गोटे लोक बुड़ी जाए सी उठा चेस्टा कर पथर से आहरी डूबी जाऊँच आपड़ जो कांदुंतु जो कांदु तो ना गाड़ी भी दौरान एमती थी छाड़ दे पड़ेगा ये कला से कला कौन है ताद्वारा कौन करूँ सी से आसिक पढ़ू ताद्वारा लाइट टी हम ताप किसी करवा दरकार आपड़ कौन कर ना कहते आहरी डुबाऊँ से नुहे तार आउ गोटे प्रोब्लेम हूँ कौन ना से समय आपड़ कौन करती ना झगड़ा करार व्यस्त किए कौन नब कि से समय कौन सी चाहे गोटे स्पिरिचुआल आटमस्फियर या कौन करते गोटे रिलीजियस आटमस्फियर या आज जमी मंदिर में पूजा कर भोग कर जहाँ कर मंदिर काम हूँ अलग स्पिरिचुअल रिलीजियस फर्वर हूँ अलग स्पिरिचुअल आटमोस्फियर हूँ अलग रिलीजियस आटमोस्फियर भितर आप कौन करुँचना चालटा को बसिक तार नौ दस दिन करती जहाँ करती जा कौन कर स्मृति सभा टे कर स्मृति सभा करदे मैंने कौन कर से कौन करा प्राणीर भल मंद जा मरण ताले काले जाणी बुझे ना प्राणीर भल पुणी मंद वाणी मरण काले से मरीगला डेथ इज ए ग्रेट लेवल नाचुराली तार ना जो मैंने अंत आसी जी नसी तो भल कर से आसी नथ जो मैंने आसती तार किसी अंत किसी मंद किसी कहते ना हाँ एमती इतना सेमती कि मन में जहाँ तार था बुझीपा ताद्वारा कौन हुए कि जो तार शोक सभा से सोलटा प्रोग्रेस करुच्ची आपत स्मृति सभा करते कौन कर सोलटा बुलिकी चाहूँ तार जो प्रोग्रेस करूला सी मत तार कौन कर पज आसी जाऊँगी
ବୁଝିପାରୁଛନ୍ତି। ତେଣୁ ତା ପାଇଁ ସ୍ମୃତି ସଭା ନ କରିକି ବରଂ ପାଠଚକ୍ରଟିଏ କରିବେ, ଧୂପଟିଏ ଜାଳିବେ, ତାର ପାଇଁ ମାଆଙ୍କୁ ପ୍ରେୟାର କରିବେ, ମନ୍ତ୍ର ଜପ କରିବେ, କିଛି ପଢ଼ାପଢ଼ି କରିବେ, ସୋ ଦ୍ୟାଟ୍ ସିଏ କ'ଣ ହେଉଥିବ ଆଉ ଟିକେ ପ୍ରୋଗ୍ରେସ୍ ହେଇଯାଉଥିବ। କିନ୍ତୁ ଆପଣମାନେ ତାକୁ କ'ଣ କରନ୍ତି, ଗୁଣଗାନ କରନ୍ତି, ଗାଳି ଦିଅନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଜାଣିବେ, ଗୋଟେ କିଛି ଦିନ ଗଲାଣି ଏ କରୋନା ପୂର୍ବରୁ ଗୋଟେ ପାଠଚକ୍ରକୁ ଯାଇଥିଲି। ପାଠଚକ୍ରକୁ ଯାଇକରି ମୁଁ ସେଠି ଫଙ୍କସନ୍ ସାରିକି ଆସିକି ପହଞ୍ଚିଲି, ପ୍ରତିବର୍ଷ ସେଠିକି ଯାଏ। ଯାଇକରି ଆସିକରି ପହଞ୍ଚିଲା ବେଳକୁ ହଠାତ୍ ସେ ସେଠିକାର ତାଙ୍କର ସେକ୍ରେଟେରୀ ଯିଏ ଫୋନ୍ କଲେ, କହିଲେ ଭାଇ ନା କ'ଣ ଆମ ସେକ୍ରେଟେରୀ ତାଙ୍କ ପ୍ରେସିଡେଣ୍ଟଟା କ'ଣ ଥିଲା ସେ ହଠାତ୍ ଏକ୍ସପାୟାର କରିଗଲା। ହେଉଛି କ'ଣ କରିବା, ଆମେ ତ କିଛି କରିପାରିବୁ ନା, ଆମେ ଟିକେ ପେୟାର କରିବା, ଆଉ ତ କିଛି କରିପାରିବେନି। ଆଚ୍ଛା ପେୟାର କଲା ଠିକ୍ ଆଜ୍ଞା, ସେଇଠି କଥାଟା ନାହିଁ, ଯଦି କଥାଟା ଥାନ୍ତି ଆପଣଙ୍କୁ ଖବରଟା ଜଣାଇବା କଥା ମୁଁ ଜଣାଇଦେଲି। ପ୍ରୋବ୍ଲେମଟା କ'ଣ କହୁଛି ନା, କ'ଣ ନା, ମୋତେ କାଲି ରାତିରେ ସ୍ୱପ୍ନ ଆସିକି ଦେଖାଇକି କହିଲା ଯେ ମୁଁ ଏଇ ଗାଁରେ ଗୋଟିଏ ଚାଳ ନଥିବା ଘରେ ଜନ୍ମ ହୋଇଛି, ମୋତେ ଟିକେ ଆସି ଦେଖା କରିଦେଇଯିବ। ବୁଝିପାରୁଛ ତ, ମୁଁ ଏଇ ଗାଁରେ, ସେ କହିଲା, ସେ କ'ଣ କହୁଛନ୍ ଗାଁ ଗୋଟା କହିଲା, ସେ କହିଲା ଯେ ଚାଳ ନଥିବା ଘର, ଚାଳ ନଥିବା ଘର ମାନେ ବୁଝିପାରୁଛ ତ, ଅବସ୍ଥା ତାର କ'ଣ ହେଇଥିବ, ସେଇଭଳିଆ ଘରେ ଗୋଟେ ଜନ୍ମ ନେଇଛି, କାଇଣ୍ଡଲି ଟିକେ ଦେଖା କରିଦେଇଯିବ। ସେଠୁ କହିଲୁ, କହିଲେ ଆଚ୍ଛା ଆପଣ ଟିକେ ଦେଖା କରିଦିଅନ୍ତୁ, ଆପଣ ଆଶା କରୁଛି। ସେଠୁ ସେ ପଚାରୁଛି, ମୋତେ କାହିଁକି ସେ କହିଲା, ତାଙ୍କ ଘରେ କାହିଁକି କହିଲା? ଜଷ୍ଟ ଇମାଜିନ୍ କରନ୍ତୁ, ଆପଣ କେଉଁ ଚେତନାରେ ଅଛନ୍ତି, ମୋତେ ସେ କାହିଁକି କହିଲା, କାରଣ ସୋଦର ଭାଷା ବୁଝିବା ପାଇଁ ଆପଣ କିଛି ପରିମାଣରେ ସମର୍ଥ, ତାଙ୍କ ଲୋକ ବୁଝିପାରୁନାହାନ୍ତି। ସେ ଯାଇ କହିଲେ, ମୁଁ କହିଲି ଆଚ୍ଛା ଆପଣ କଲେ କ'ଣ, କହିଲେ ମୁଁ ଯାଇକି ସିଧା ତା ଝିଅ 15 ଦିନ ପୂର୍ବରୁ ବାହା ହେଇଥାଏ, ବାହା ହେଲା ପରେ 80 ଲକ୍ଷ ଟଙ୍କା ସେ ରଖିକି ଯାଇଛି ତା ସ୍ତ୍ରୀ ନାଁରେ। ସେ କେମିତି କ'ଣ ମୋତେ ଜାଣିଛି କ'ଣ କରୁଛି, 80 ଲକ୍ଷ ଟଙ୍କା ତାକୁ ରଖିକି ଯାଇଛି, ପେନ୍ସନ୍ ଡାଇଭର୍ଟ ହେଲା। କହିଲା ମୁଁ ଯେତେବେଳେ ଯାଇକି ତାକୁ ପୁଣି ଝିଅ ଯେଉଁ 15 ଦିନ ହେଲା ବାହା ହେଇକି ଆସିଛନ୍ତି, ସେ ଘରେ ଅଛନ୍ତି, ମୁଁ ଯେତେବେଳେ ତାକୁ ଯାଇକି କହିଲି ଯେ ଏଇଭଳିଆ ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଲି, ଟିକେ ଯାଇକି ଦେଖା କରିଦେଲେ, ସେ ମରିଗଲାଣି, ଆମେ କାହିଁ ଯିବୁ? ବୁଝିପାରୁଛନ୍ତି ତ, ସେ ମୁଁ କହିଲି ଆଚ୍ଛା ଆପଣ ଟିକେ ଯାଉନାହାନ୍ତି, ଯଦି ସେ ଜଣେ ଚାହୁଁଛି ଏତିକି ଅନ୍ତତଃ ଆଶା କରୁଛି, କହିଲା ତାର 80 ଲକ୍ଷ ଟଙ୍କା ଦେଇଗଲା, ଆମକୁ ତ 80 ଟଙ୍କା ଦେଇନି ତାକୁ ପ୍ରେସିଡେଣ୍ଟ କରିଦେଲୁ, ତାହେଲେ ମୁଁ କାହିଁକି ଯିବି? ମାନେ ସିଏ ବି ଅନ୍ଧାରରେ ଅଛନ୍ତି, ଇଏ ବି ଅନ୍ଧାରରେ ଅଛନ୍ତି, ପିଲା ବି ଗାଳି ଦେଉଛନ୍ତି, ଇଏ ବି ତାକୁ ଅଭିଶାପ ଦେଉଛନ୍ତି, ଲୋକଟା ମାଇଟ୍ସ ଦ୍ୱାରା ଆକ୍ରମଣିତ ହେଇକରି ଆସିକି ଏଠି ଆସିକି ପହଞ୍ଚୁଛି, ସେ ମୁକ୍ତି ପାଉଛି ନା ଉପରକୁ ଯାଉଛି? ବୁଝିପାରିଲ ନା ନାହିଁ? ଆଚ୍ଛା ତାପରେ ସେଠୁ କ'ଣ ହୁଏ, ପ୍ରୋବ୍ଲେମଟା କ'ଣ କହୁଛି, ମୁଁ ଆପଣଙ୍କୁ କହୁଛି ପ୍ରୋବ୍ଲେମଟା କ'ଣ ହେଉଛି ଦେଖନ୍ତୁ। ତେଣୁ କ'ଣ ହେଉଛି, ଏଇଠି ଯେତେବେଳେ ଭାଇଟାଲଟା ଆସିକରି ପହଞ୍ଚୁଛି, ଆପଣ ତାକୁ କ'ଣ କରିବ, ସିଏ ଚାହୁଁଛି ଗୋଟେ ଇଲୁମାଇଣ୍ଡ ବା ଡାଜଲ୍ଟା ଟୁ ସମ୍ ଏକ୍ସଟେଣ୍ଟ ଗୋଟେ ଇଲୁମାଇଣ୍ଡ ଜାଗା ଥିବ, ପାଠଚକ୍ର କରୁଥିବ, ଲାଇଟ୍ ଥିବ, ମୁଁ ଟିକେ ଆସି ତାପରେ ଟିକେ ଅନ୍ତତଃ ଶାନ୍ତି ପାଇଯିବି, ସମ୍ପୂର୍ଣ୍ଣ ମୁକ୍ତି ନ ପାଇଲେ ମୁଁ ଟିକେ ଶାନ୍ତି ପାଇଯିବି କିଛି ସମୟ ପାଇଁ ସଲେସ୍। କିନ୍ତୁ ସେତିକିବେଳେ ଆପଣ କ'ଣ କରୁଛନ୍ତି, ତା ଗୋଡ଼କୁ ଟାଣିବାରେ ବ୍ୟସ୍ତ, ସେ ମୁକ୍ତି ପାଇକି ଯାଇପାରୁନି। ତେଣୁ କ'ଣ କରୁଛି, ତାର ପ୍ରୋବ୍ଲେମ୍ କ'ଣ ହୁଏ, ଛଟପଟ ହୁଏ, ଛଟପଟ ହୁଏ। ଆଚ୍ଛା ସମସ୍ୟାଟା ଛଟପଟ ହେବାରୁ ଆପଣ ବର୍ତ୍ତମାନ କ'ଣ କରିବେ ନା, ସ୍ପିରିଚୁଆଲ୍ ଆଟ୍ମୋସ୍ଫିୟର୍ ତିଆରି କରିବେ, ଖାଇବା ପିଇବା, ଆମେ କ'ଣ କରୁ ନା ଖାଇବା ପିଇବାରେ ବ୍ୟସ୍ତ ରହିଯାଉ, ଆସିବି ଯେତିକି ସମୟ ମୋତେ ହେବ ମୁଁ ତାଙ୍କ କହିବି, କାରଣ ଏ ବିରାଟ ଟପିକ୍, ଟପିକ୍ ପୁରା ଲମ୍ବିଛି, ମୁଁ ତାକୁ ସବୁ ଯିବି ନା, ମୋ ସମୟ ଭିତରେ ଯେତିକି ହେବ ମୁଁ ସେ ବିପଦ କହିବି ସେଠି। ତେଣୁ ଆମେ କ'ଣ କରୁ, ଯେତେବେଳେ ଏଇ ଜିନିଷ ଯେତେବେଳେ ନ ହେଇପାରିଲା ସେତେବେଳେ କ'ଣ କରୁ ନା, ଭାଇଟାଲ୍ର ପ୍ରୋବ୍ଲେମ୍ଟା କ'ଣ ହେଉଛି, କାହିଁକି ଆମେ ପାଳିବା ନା କାହିଁକି, 12 ଦିନ ପାଳନ୍ତି, କେହି କେହି 6 ଦିନ ପାଳନ୍ତି, କାହାର ମଧ୍ୟ ମାନେ ହେଉଛି କ'ଣ 30 ଦିନ ପାଳନ୍ତି, ଏଇଟା ଡିପେଣ୍ଡ କରୁଛି, କାହାର 15 ଦିନ ମଧ୍ୟ ପାଳନ୍ତି। ମାଆ ତାକୁ କହୁଛନ୍ତି କ'ଣ, ଗୋଟିଏ ଫିଜିକାଲ୍ ଶରୀର ସହିତ, ଯେଉଁ ଫିଜିକାଲ୍ ଶରୀର ଯେଉଁଟା ଦେଖୁଛ ସ୍ଥୂଳ ଶରୀର, ତା ସହିତ 11 ସୂକ୍ଷ୍ମ ଶରୀର ଥାଏ, 11 ମିଶିଲେ କେତେ ହେଉଛି, ତେଣୁ 12 ଦିନ ତାକୁ ପାଳିବା କଥା, ଅଧିକ ଦିନ ପାଳିଲେ ବି କିଛି ଅସୁବିଧା ନାହିଁ, ଜୀବନ ସାରା ଯଦି ଆପଣ ଯଦି ଇଏ କରିବେ କ'ଣ, କିନ୍ତୁ ଯଦି ନିଃସ୍ୱାର୍ଥପର ଭାବରେ ଏପଟରେ କହିବେ ମୁଁ ଧୂପ ଜଳୁଛି, ସେତେବେଳେ ଦେଖିବ ତୁ ମୋତେ ଛାଡ଼ି ଦେଇକରି ଚାଲିଗଲୁ, ମୁଁ କ'ଣ କରିବି? ଏବେ ରିସେଣ୍ଟଲି ଗୋଟେ ଭୁବନେଶ୍ୱର ମୁଁ ଯାଇକରି କରିକି ଆସିଲି, ଗୋଟେ ଫଙ୍କସନ୍ ହେଇକରି କରିକି ଆସିଲି, ସେ ମରି, ସିଏ ଚା' ଅଫିସ୍ରୁ ଆସିଲା, ଚା' ପିଇଲା, ବୟସ 50 ବର୍ଷ କ'ଣ ଥିଲା, ତା ସ୍ତ୍ରୀ ବି ମଧ୍ୟ ବହୁତ ସୁନ୍ଦର ଦେଖିବା ପାଇଁ, ସେ ଏଇଠି ରହୁଛନ୍ତି, ପଟିଆରେ ରହୁଛନ୍ତି। ତେଣୁ ସେ କ'ଣ କଲା, ସେତେବେଳେ ମରିଗଲା, ହଠାତ୍ ଚା' ପିଉଥିଲେ ବସିକରି ମରିଗଲେ, ମରିଗଲା ପରେ ସେଠୁ ତା'ପରେ ତା'ର ଭାଇ ଭାଇ କାହା ଦେହରେ ସେ କ'ଣ କି କ'ଣ ତା'ର ଆତ୍ମା ଭିତରେ ଆସିକରି ପହଞ୍ଚିଲେ, ସେଠୁ ଆସିକରି କ'ଣ କଲେ ଜାଣିଛନ୍ତି ନା, କହିଲେ ମୋର 2-3 ଜିନିଷ ଥିଲା, ମୋ ସ୍ତ୍ରୀ ମୋତେ କରେଇ ଦେଉନି। ପ୍ରଥମ ସିମ୍ପଟମ୍ ଥିଲା କ'ଣ, ମୁଁ ମରିକରି ମୁଁ ଜାଗିଆପଡ଼ାରେ ସଂସ୍କାର ହେବାର ମୁଁ ଚାହୁଁଥିଲି, ସେଠିକି ମୋର ହେଲା ନାହିଁ, ଗଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ଚାହୁଁଥିଲି, ମୁଁ ଚାହୁଁଥିଲି ପଣ୍ଡିଚେରୀ ଯିବା ପାଇଁ, ଏପର୍ଯ୍ୟନ୍ତ ମୋତେ ପଣ୍ଡିଚେରୀ ନେବା କଥା ନେଲି। ତୃତୀୟ କଥା, ମୁଁ ଚାହୁଁଛି ଛାଡ଼ିକରି ଚାଲିଦେବା ପାଇଁ, ମୋ ସ୍ତ୍ରୀଟା ମୋତେ ସବୁବେଳେ ଘୋଷାରୁଛି, ଆପଣଙ୍କ ଆଗରେ ସବୁ ଜାଗା ଠିକ୍, ମୁଁ ଠିକ୍ଠାକ୍ ଅଛି ଅଛି ସେ ଅଛି, କିନ୍ତୁ 24 ଘଣ୍ଟା ଘୋଷାରୁଛି, ତାକୁ କୁହ ସେଥିପାଇଁ ମୋତେ ମୁକ୍ତି ଦେବ। ଲୋକଟା ମରିବାକୁ ଚାହୁଁନଥିଲା, ମାତ୍ର କେତେ 45-50 ବର୍ଷ ବୟସ ଥିଲା, ତାକୁ ଦେଖିବା ପାଇଁ ବହୁତ ସୁନ୍ଦର, ସବୁ ଠିକ୍ ଅଛି। ଏଇ 3 ଜିନିଷ କହିସାରିଲା ପରେ ଆପଣ କୁହନ୍ତୁ, ସେ ଯେତେବେଳେ ସେ ସ୍ତ୍ରୀ ଲୋକଟାକୁ ପଚରା ହେଲା, ସେ ଅପା ଯେତେବେଳେ ପଚାରିଲା, ସେ କ'ଣ କହିଲା ଜାଣିଛନ୍ତି ନା, କହିଲା ମୋର କିଛି ନାହିଁ, ମୁଁ ଆନନ୍ଦରେ ମୁଁ ଭୁଲିଗଲିଣି କଲେଣି, କିନ୍ତୁ ତା ସ୍ୱାମୀ କହୁଛି ଯେ ସେ ମୋତେ ଟାଣୁଛି ପ୍ରତି ମୁହୂର୍ତ୍ତରେ, ଆଉ କହୁଛି ଯେ ମୁଁ ତତେ ଛାଡ଼ିବି ନାହିଁ, ତେଣୁ ସେ ଆସିକରି ପହଞ୍ଚିଛି। ତେଣୁ ଯେଉଁ କହିବା କଥା ଯେ କାହା ମନରେ କ'ଣ ଅଛି, ଏଇ ଯେଉଁ ବୁଝେଇବା ପାଇଁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତେଣୁ ଗୋଟେ ଲୋକର ତା ଭିତରେ କ'ଣ ଅଛି, ସେ ବାହାରୁ ଦେଖିଲେ କିଛି ନାହିଁ,
ବାହାରେ ଦେଖିଲେ କିଛି ନାହିଁ, କହିବ ଠିକ୍ ଅଛି। ସେ ଯେତେବେଳେ ମୁଁ ଯାଇକି ତାକୁ ଏବେ କହିକି ଆସିଲି 11 ତାରିଖ ଦିନ ତାଙ୍କର ଫଙ୍କସନ୍ ଥିଲା, ମୁଁ ତାହେଲେ ତାକୁ ବୁଝେଇଲି, କହିଲେ ନାହିଁ କିଛି କେଉଁଠି ନାହିଁ। କିନ୍ତୁ ତାପରେ ପରେ ଯେତେବେଳେ ତାକୁ ଯେତେବେଳେ କହିବାକୁ ଦିଆଗଲା, କହିଲେ ସେ ଗଲାପରେ ମୋତେ ଲାଗୁଛି। କିନ୍ତୁ ସମସ୍ତଙ୍କୁ ସେ ବର୍ଷ ସାରା ବର୍ଷିକ ମାନେ ବର୍ଷରେ ଗଲା, ସେ ବର୍ଷ ସାରା କହୁଥିଲା ଯେ ମୁଁ ତାଙ୍କୁ ଭୁଲିଗଲାଣି, ମୁଁ ତ କିଛି କରୁନି, ମୋର ସବୁ ଯାକ ଠିକ୍ଠାକ୍ ଅଛି। ଯେତେବେଳେ ନିଜକୁ ଡାକିଲେ 2 ମିନିଟ୍ ତୋର କ'ଣ କର, ତୋର ଏକ୍ସପିରିଏନ୍ସ କହ, ସେ ମୋତେ ଆସି କହୁଛି ମୁଁ ଭୁଲିପାରୁନି, ମନେ ପକାଉଛି ପ୍ରକୃତ। ମାନେ ତା ମାନେ ସେ କ'ଣ କରୁ, ତାକୁ ରିଲିଜ୍ କରୁଛି ନା ତାକୁ ଆନ୍ଧିକିରେ ରଖିଛି, ବୁଝିପାରୁଛ ନା। ଆଚ୍ଛା, ସମସ୍ୟାଟା କ'ଣ ହେଉଛି ନା, ଭାଇଟାଲ ୱାର୍ଡ଼ରେ ସମସ୍ୟା ଆଉ। ଯଦି ତାର କି 2ଟା ଜିନିଷ କହିଲି, ଗ୍ରିଡ୍ ଥିବ କିମ୍ବା ସେକ୍ସୁଆଲ ଡିଜାୟର ଥିବ, ଏଇଟା କହିପାରିବନି କାହାର ଅଛି, ସେ ବାହାରୁ ଦେଖିଲେ କିଛି ଜାଣିପାରିବନି। ଯଦି ତାର ଗ୍ରିଡ୍ ଥାଏ, ଏକ୍ସେସ୍ ଗ୍ରିଡ୍ ଥାଏ, ତା ଭିତରେ ସେ ମରିଗଲା, କାରଣ କିଏ କେତେବେଳେ ମରିବ କିଛି କହିପାରିବନି, କିଏ ଜାଣେ କାହା ମୃତ୍ୟୁକାଳ କେବେ ପୁଣି ହୋଇଯିବ ଅନୁଶ୍ଚିତ। କ'ଣ ହେଉଛି, ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ତେଣୁ ଯଦି ସେ ଗଲା, ତାର ଯଦି ବାଇ ଚାନ୍ସ ଗ୍ରିଡ୍ ମାନେ କ'ଣ, ଲୋଭ ଥିବ, ବିଭିନ୍ନ ପ୍ରତି ଲୋଭ ଥିବ। ଯଦି ଲୋଭ ଥିବ ତାହେଲେ ସେ କ'ଣ କରିବ, ତାର ଗୋଟେ ଭାଇଟାଲ, ଯେଉଁ ମେନ୍ ଭାଇଟାଲ, ତାର ଗୋଟେ ପାର୍ଟ ଆସିକିରି ପଶୁଜନୀରେ ଜନ୍ମ ହେବ। ପଶୁଜନୀ ମାନେ କ'ଣ ଜାଣିଛନ୍ତି ନା, ସେଥିରେ ସେ ଏକ୍ସକ୍ଲୁସିଭଲି ଯଦି ଲୋଭ ଥିବ, ଗ୍ରିଡ୍ ଗୁଡ଼ାକ ଥିବ, ତାହେଲେ ସେ ଘୁଷୁରୀ ଜନୀରେ ଜନ୍ମ ହେବ। ଗ୍ରିଡ୍କୁ ଫୁଲଫିଲ୍ କରିସାରିଲା ପରେ ସେ ପଳେଇବ ଅରିଜିନାଲ ଯେଉଁ ଏକ ସାଙ୍ଗରେ ମିଶିବ, ତାପରେ ସେ ବାହାରିବ। ମନେ କରନ୍ତୁ ସେକ୍ସୁଆଲ ଡିଜାୟର ଅଛି, ସେ ମରିଯାଇଛି ଫୁଲଫିଲ୍ ହେଇ, ତାହେଲେ ତାର ଭାଇଟାଲ ଗୋଟେ ପାର୍ଟ ଆସି କୁକୁର ଜନୀରେ ଜନ୍ମ ହେବ। ଫୁଲଫିଲ୍ କରିସାରିଲା ପରେ ସେ କ'ଣ କରିବ, ପୁନର୍ବାର ଯାଇକରି ପହଞ୍ଚିବ, ତାପରେ NOC ନେଇକରି ତାପରେ ହେବ। ଆଚ୍ଛା, ଇଏ ହେଲା ଭାଇଟାଲ ୱାର୍ଲ୍ଡର କଥା। ତାର ପରବର୍ତ୍ତୀ ୱାର୍ଲ୍ଡ ହେଉଛି କ'ଣ ନା, ମାଇଣ୍ଡ ମାଇଣ୍ଡର କଥା। ମାଇଣ୍ଡଟା କ'ଣ କରେ ନା, ମେଣ୍ଟାଲ ୱାର୍ଲ୍ଡକୁ ପଳେଇଯାଏ। ମାଇଣ୍ଡଟା କହୁଛି ତା ମେଣ୍ଟାଲ ୱାର୍ଲ୍ଡକୁ ଯିବ। ଆଚ୍ଛା, ମେଣ୍ଟାଲ ୱାର୍ଲ୍ଡକୁ ଯେତେବେଳେ ଯାଇକରି ପହଞ୍ଚିବ, ତାର କିଛି ଅସୁବିଧା ନାହିଁ, ସେ ତାର ଗଲା। ଫାଇନାଲ ୱାର୍ଲ୍ଡ ହେଉଛି କ'ଣ ନା, ସାଇକିକ ୱାର୍ଲ୍ଡ, ଯେଉଁ ଜିନିଷ କହୁଛି ଚୈତ୍ୟସତ୍ତା ଯେଉଁଠିକି ଯାଏ। ତାକୁ ଶ୍ରୀଅରବିନ୍ଦ ସୁନ୍ଦର ଭାବ ଲେଖୁଛନ୍ତି, ଫାସନିଂ ଚାମ୍ବର ଅଫ୍ ଦ ୱାର୍ଲ୍ଡ। ଫାସନିଂ ଚାମ୍ବର ମାନେ ବୁଝୁଛନ୍ତି ତ, ଘରଟାର ଯଦି ସବୁ ଯେଉଁଠି ଆପଣ ରଖିଛନ୍ତି, କ'ଣ ମାନେ ସୁନ୍ଦର ଭାବରେ ମିରର ଫିରର ରଖିଛନ୍ତି, ସୁନ୍ଦର ଜିନିଷ ରଖୁଛନ୍ତି, ସେଇଠି ସଜାସଜି ହୁଅନ୍ତି ଯେଉଁ ଯାଉଛନ୍ତି। ଏଠି ଯେମିତି ଗୋଟେ ଯେଉଁ ଫାସନିଂ ଚାମ୍ବର ଦେଖୁଛନ୍ତି, ସେଠି ହେଉଛି ଫାସନିଂ ଚାମ୍ବର ଅଫ୍ ଦ ୱାର୍ଲ୍ଡ, ସେଇଠିକି ସବୁ ଯାଉଛି, ସୋଲ ଯାଉଛି। ତାକୁ କହନ୍ତି ଚୈତ୍ୟ ଜଗତ ବୋଲିକରି କହନ୍ତି, ଚୈତ୍ୟ ପୃଥିବୀ ବୋଲି କହନ୍ତି। ସେଠିକି ଯାଇକରି ପହଞ୍ଚିକରି, କାରଣ ଯେତେବେଳେ ମରିଯାଆନ୍ତି ସେତେବେଳେ ତମେ କହିପାରିବନି ଯେ କେତେବେଳେ ସେ ଜନ୍ମ ହେବ ବୋଲିକରି। ମନ ପ୍ରାଣ ଶରୀର ଯେତେ ଡେଭଲପ୍ ହେଉନା କାହିଁକି, ସିଏ ଜାଣେନି ୟାର କେଉଁ ଜାଗାରେ କେମିତି କ'ଣ, ସେ କେଉଁଠି ଜନ୍ମ ହେବ। କେବଳ ତମ ଭିତରେ ଯେଉଁ ଚୈତ୍ୟସତ୍ୟଟି ଅଛି, ସିଏ ସ୍ଥିର କରେ କେଉଁଠି ଜନ୍ମ ହେବ, କେତେବେଳେ ଜନ୍ମ ହେବ, କେଉଁ ଜାଗାରେ ଜନ୍ମ ହେବ, କେଉଁ ନାଁରେ ଜନ୍ମ ହେବ, କେମିତି କ'ଣ, ସିଏ ତାର ସବୁ ଜାଗା ଜାଣିଛି ନା, ଆମେ କେମିତି କ'ଣ ଜନ୍ମ ହେବ ସିଏ ତାର ଜାଣିଛି। ତେଣୁ ତାକୁ ଯେତେବେଳେ ପଚରାଯାଏ, ଚାଲିଗଲା ସେ ଚୈତ୍ୟ ଜଗତକୁ ଯାଏ, ଚୈତ୍ୟ ଜଗତରେ ଯାଇକରି କ'ଣ କରିବ ନା, କ'ଣ ନେଇକରି ଯାଇଛି, କିଛି ଏକ୍ସପିରିଏନ୍ସ ନେଇକି ଯାଇଛି, କିଛି ମାନେ କେତେ ଏକ୍ସପିରିଏନ୍ସ ବୁଝିପାରୁଛି। ଯେମିତି ଯଦି PhD କରିଥିବ, ଏଇ ଝିଅ ପଢ଼ୁଛି ଯେମିତି PhD କରିଥିବ, PhD କରିଥିଲେ ପୁଳାଇ ଖଣ୍ଡ ଜିନିଷ ଯେତେବେଳେ ତୁମେ ଇଏ କରିବ, କ'ଣ ତୁମର ଆକ୍ଟିଭିଟି କରୁଥିବ, କିମ୍ବା ତୁମର ଯଦି ପ୍ରୋଜେକ୍ଟ କରୁଥିବ, ପୁଳାଇ ଖଣ୍ଡ ଜିନିଷ ଆଣିକରି ପହଞ୍ଚିବ, ସବୁଯାକ କାମର ଲାଗେନି, ଯେତିକି ଦରକାର ସେତିକି କାମ କରିବ। ତେଣୁ ସୋଲ୍ଟା ଯେଉଁ ଏକ୍ସପିରିଏନ୍ସ ନେଇକରି ଯାଇଛି, ତାର ସେଠୁ ବସିକରି ସ୍ଥିର କରିବ ଯେ ମୋର କେଉଁଟା ମୋର ଆର ଜନ୍ମ ପାଇଁ ଦରକାର ହେବ, କେଉଁଟା ଦରକାର ହେବ ନାହିଁ। ଯେଉଁଟା ତାର ଆର ଜନ୍ମ ପାଇଁ ରଖିବ ସେଇଟାକୁ ସେ ରଖିବ, ଅନ୍ୟମାନଙ୍କୁ କ'ଣ କରିବ, ଡିସ୍କାର୍ଡ଼ କରିବ, ସବୁଯାକ ନେଇକି ଆସିବନି, ବାଇ ଷ୍ଟେପ୍ ବାଇ ଷ୍ଟେପ୍ ସେ କ'ଣ କରିବ, ଡାକିବା ଆରମ୍ଭ କରିବ। ପ୍ରଶ୍ନ ଆସିକରି ପଚାରୁଛି, ମୁଁ ମରିଗଲା ପରେ ସାଙ୍ଗେ ସାଙ୍ଗେ ଜନ୍ମ, ଅନେକ ଲୋକଙ୍କର ଏଇ ଭୁଲ ଧାରଣା ଅଛି ଯେ ମରିଯିବି, ଏଠୁ ମରିଯିବ, ଆଉ ଗୋଟା କେଉଁଠି ଜନ୍ମ ହେବି। ଡିପେଣ୍ଡ କରୁଛି କ'ଣ ନା, ସୋଲ୍ ଉପରେ ନିର୍ଭର କରୁଛି ସେ କେବେ ଆସିବ। ଅଧିକାଂଶ ସମୟରେ ମୋତେ କ୍ୱେଶ୍ଚିନ୍ ମଧ୍ୟ ପଚରାଯାଏ, ଆମେ ଆସ୍ପେୟାର କରୁଛୁ। ଏବେ ରିସେଣ୍ଟଲି ମୋତେ ଜଣେ ପ୍ରଶ୍ନ ପଚାରୁ, ଢେଙ୍କାନାଳରୁ ଗୋଟେ ଲୋକ କିଏ ପ୍ରଶ୍ନ ପଚାରିଥିଲା ଏଇ 8-10 ଦିନ ଭିତରୁ ପୂର୍ବରୁ, ଆମେ ତାକୁ ଆସ୍ପେୟାର କରୁଛୁ ସେ ଫେରି ଆସୁ, ସେ ଫେରିବ ନା ନାହିଁ ଦେଖନ୍ତୁ। ମୁଁ ସେ କଥା ମୁଁ କହିଲି, ଆପଣ ପାଠଚକ୍ର ଲୋକ ହଁ ହଁ, ମୁଁ କହିଲି ଆଚ୍ଛା ଆସ୍ପେୟାର କାହା ପାଇଁ କରାଯାଏ କୁହନ୍ତୁ, ଆସ୍ପେୟାର ଆଉ ଡିଜାୟାର ଭିତରେ ପାର୍ଥକ୍ୟ କ'ଣ କୁହନ୍ତୁ। 4ଟା ଜିନିଷ ପ୍ରତି ଯଦି ଆପଣଙ୍କର ବାଞ୍ଛା ଥିବ, ତାହେଲେ ଆପଣ କ'ଣ କରୁଛନ୍ତି ନା, ଆସ୍ପେୟାର କରୁଛନ୍ତି, ଫ୍ରିଡମ୍, ଇମୋର୍ଟାଲିଟି, ଗଡ୍ ଲାଇଟ୍। ଆଚ୍ଛା, ୟାକୁ ଯେଉଁ ଇଏ ଚାଲିଗଲେ ମରିବା ପାଇଁ ସେ ପୁଣି ଫେରି ଆସିବ, ଇଏ 4ଟାରେ କାହା ଭିତରେ ଯାଉଛି କହିଲେ, ସେ ବୁଝିପାରୁଛନ୍ତି, ଫ୍ରିଡମ୍, ଇମୋର୍ଟାଲିଟି, ଗଡ୍ ଆଉ ଲାଇଟ୍, ବୁଝିଲେ ନା, ଲାଇଟ୍। ଏଇ 4ଟା ଜିନିଷକୁ ଯଦି ଆପଣ ଖୋଜୁଥିବେ, ତାହେଲେ ଆପଣ ଆସ୍ପେୟାର କରୁଛନ୍ତି, ଏ 4ଟାକୁ ଛାଡ଼ିଲେ ଯାହା ଯେଉଁ ସବୁଯାକ ଡିଜାୟାର। ତମେ କ'ଣ କରୁଛ ନା, ମୁଁ ତାକୁ ଭଲ ପାଉଥିଲି, ସେ ଆଉ ଥରେ ଫେରି ଆସୁ। ଆଚ୍ଛା, ସେ ଫେରିଲେ ତ ଏଇଭଳିଆ ଶରୀରରେ ସେ ଆସିବନି, ଗୋଟେ ପିଲାଟେ ଜନ୍ମ ହେବ, ତାର ସ୍ତ୍ରୀର କେଉଁ ପଟରେ ଲାଭ ହେବ ନା, ତାକୁ ଜନ୍ମ ଦେଇପାରିବ ନା, ତାକୁ କ'ଣ କରିପାରିବ, କୋଳରେ ଧରିପାରିବ ନା, ତାକୁ ସାଙ୍ଗରେ ବୁଲିପାରିବ, ତାହେଲେ ତାକୁ ଡାକିବାର କ'ଣ ତାର ଲାଭ ଅଛି ମୁଁ ଜାଣିପାରୁନି, କିନ୍ତୁ ଇଏ ଜାଣିପାରୁନାହାନ୍ତି, ଆମେ ତାକୁ ଡାକିବୁ। ଆଚ୍ଛା, ଯିଏ ସୋଲ୍ କାମ କରୁଛି ନା, ତମେ ତାକୁ ଘୋଷାରିକି ତା ସୋଲ୍କୁ ତଳକୁ ନେଇକି ଆସୁଛ, ଚିନ୍ତା କରିକି ବୁଝିପାରୁଛନ୍ତି, ଆଗକୁ ଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯିଏ ଯାଉଛି, ସେ ଆକ୍ଚୁଆଲି ସେ ଜାଣିନି ସେ ମୃତ୍ୟୁ ହେଉଛି କି କ'ଣ। ତେଣୁ ଯେତେବେଳେ ଆସିକରି ପହଞ୍ଚିଲା, ଯେତେବେଳେ ଆସିକରି ପହଞ୍ଚୁଛି, କ'ଣ କରୁଛି ନା, ସୋଲ୍ଟା ଯେତେବେଳେ ଆସିକରି ପହଞ୍ଚିଲା, ତ ଆସିକରି ପହଞ୍ଚୁଛି, ତେଣୁ ସେତେବେଳେ କ'ଣ କରୁଛି, ସିଏ ଚିନ୍ତା କରିବ
ଗୋଟା ଗୋଟା ସମୟରେ କ'ଣ ହୁଏ ଜାଣିଛନ୍ତି ନା, ସୋଲ୍ଟା ଯଦି ମ୍ୟାଚୁରିଟି ଆସିବ ଆପଣ ଜାଣିନାହାନ୍ତି କେମିତି କ'ଣ ହେବ, କିଛି କରିବ ନା, ସୋଲ୍ଟା ପ୍ରୋଗ୍ରେସ୍ କରୁଛି, ଆପଣଙ୍କ ସୋଲ୍ ବି ପ୍ରୋଗ୍ରେସ୍ କରୁଛି, ସମସ୍ତଙ୍କ ସୋଲ୍ ବି ପ୍ରୋଗ୍ରେସ୍ କରୁଛି, କିନ୍ତୁ କେତେ ବାଟ ପ୍ରୋଗ୍ରେସ୍ କଲାଣି ଗୋଟେ ସମୟରେ ଆପଣ କହିବେ ଶ୍ରୀ ଅରବିନ୍ଦ ଫିଜିକାଲି ଯେତେବେଳେ ଛାଡ଼ିଲେ ସେ କାହିଁକି ହଠାତ୍ କାଲି କାହିଁ ଜନ୍ମ ନହେବେ, ଅନେକ ପ୍ରଶ୍ନ ପଚାରନ୍ତି କାହିଁକି ଆସିନି, ଶ୍ରୀ ଅରବିନ୍ଦ ଯାଇଛନ୍ତି କୁଆଡ଼େ ଫେରିବେନି, କାରଣ ଆମର ସମସ୍ୟା ହେଉଛି ଆମେ ଶ୍ରୀ ଅରବିନ୍ଦ କ'ଣ ଜାଣିବୁ, ଆମର ସମସ୍ୟା କ'ଣ ସ୍ପିରିଚୁଆଲିଜମ୍ କ'ଣ ଆମେ ଜାଣିବୁ, ଆମର ଇଏ ଇଏ କନସେପ୍ଟ ଆମର କ୍ଲିଅର୍ ହେଇନି, ଶ୍ରୀ ଅରବିନ୍ଦ କୁଆଡ଼େ ଯାଇଛନ୍ତି, ଶ୍ରୀ ଅରବିନ୍ଦ ଏଇଠି ଅଛନ୍ତି, ମା କହୁଛନ୍ତି ଶ୍ରୀ ଅରବିନ୍ଦ ହେଇଛି କନଷ୍ଟାଣ୍ଟଲି ଆମ ବସ୍, ଆମ ଭିତରେ କ'ଣ କରିଛନ୍ତି, ନିରନ୍ତର ଭାବରେ ଅଛନ୍ତି, ଆଣ୍ଡ ରିଭିଲ୍ ହିମସେଲ୍ଫ ଟୁ ଦୋଜ୍ ହୁ ଆର୍ ରେଡ଼ି ଟୁ ସି ଆଣ୍ଡ କ୍ଲିଅର୍ ଇଟ୍, ସେଇମାନେ ଯେଉଁମାନେ ତାଙ୍କୁ କ'ଣ କରିଛନ୍ତି, ଦେଖିବା ପାଇଁ ଜାଣିବା ପାଇଁ ପ୍ରସ୍ତୁତ, କେବଳ ତାଙ୍କରି ପାଖରେ ନିଜକୁ କ'ଣ କହୁଛନ୍ତି, ଅଭିବ୍ୟକ୍ତ କରୁଛନ୍ତି, ବୁଝିପାରୁଛନ୍ତି, ଅଭିବ୍ୟକ୍ତ କରୁଛନ୍ତି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଶ୍ରୀ ଅରବିନ୍ଦ କେବେ ଆସିବେ କ'ଣ କରିବେ ଚିନ୍ତା କରି ଦେଖନ୍ତୁନି, କେମିତି ଅଧିକାଂଶ ସମୟରେ ଆପଣ କ'ଣ କଲେ, ଯେଉଁଦିନ ଆପଣ ପରିଚାଳିତ ଯାଉଛନ୍ତି ଦେଖୁଛନ୍ତି କ'ଣ ଦେଖିଲେ, ଯେତେବେଳେ ଫିଜିକାଲ ଯେତେବେଳେ ଶ୍ରୀ ଅରବିନ୍ଦ ୱିଡ୍ର କଲେ ସେତେବେଳେ କ'ଣ କଲେ, ଲୋକ ଧଳା ପିନ୍ଧିକି ବସିଲେ, ଧଳା ପିନ୍ଧିଲେ ବୁଲିଲେ କାନ୍ଦିବା ଆରମ୍ଭ କଲେ, ମା କହିଲେ ସେ ସବୁ ସର୍ଫେସ୍ରେ ଅଛନ୍ତି, ମା କହୁଛନ୍ତି ସେ କ'ଣ କରୁଛନ୍ତି ନା ସର୍ଫେସ୍ ବାହ୍ୟ ଜଗତରେ ରହୁଛନ୍ତି ଜାଣିନାହାନ୍ତି, ଏବେ ବି ମଧ୍ୟ ଦର୍ଶନ ବେଳକୁ ଆପଣ ଯଦି ଯାଇକି ପହଞ୍ଚିବେ ଆଶ୍ରମ ଏଇଠିକୁ ଦେଖିବେ, ଆମେ ଦେଖିବେ ଅଧିକାଂଶ ସମୟ ଧଳା ପିନ୍ଧିକି ଯାଇକି ପହଞ୍ଚିବେ, ତ ଧଳା କାହିଁକି ପିନ୍ଧିକି ଆସିଛ ନା, ମାଙ୍କର ମହାପ୍ରାୟଣ ଦିବସ ଆମେ ପାଳନ, ମହାପ୍ରାଣ ସେ ସୁପ୍ରିମଙ୍କ ପାଇଁ ଏ ଶବ୍ଦ ଜମା ପ୍ରଯୁଜ୍ୟ ନୁହେଁ, ସୁପ୍ରିମଙ୍କ ପାଇଁ ଏ ଶବ୍ଦ ପ୍ରଯୁଜ୍ୟ, ଗୋଟିଏ ଜିନିଷ ପ୍ରଯୁଜ୍ୟ ତାଙ୍କ ପାଇଁ ୱିଡ୍ର କରିନେଲେ ୱିଡ୍ର କଲେ ମାନେ ପଶିଥିଲେ ବାହାର କରିନେଲେ, ନୋମିନେସନଟା ଆପଣ ଦାଖଲ କରିଥିଲେ ବର୍ତ୍ତମାନ ୱିଡ୍ର କରିନେଉଛି, ଏ ହେଉଛି ୱିଡ୍ର, ତାଙ୍କ ପାଇଁ ଲାଗୁ ହୁଏ, ଆମେ ତାକୁ କେତେ ଶବ୍ଦ କ'ଣ କହୁ ତାହେଲେ ଆମେ ଜାଣିନୁ, କାରଣ ଆମେ ପ୍ରକୃତରେ ହେଉଛି କ'ଣ ନା, ତାକୁ ଜାଣିନାହୁଁ, ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ରହୁଛୁ, ତାର ପରବର୍ତ୍ତୀ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ଆମେ କରିବା କ'ଣ, ହ୍ୱାଟ୍ ରିଅଲି ୱି ଆର୍ ଗୋଇଂ ଟୁ ଡୁ।